ସୁଭାଷ ସିଂ ଜାଣିଥିଲେ ଯେ ସେ ଛାଡ଼ିବେ? ମୁଁ ତ ତାଙ୍କୁ ବର୍ଷେ ହେଲା ତାଙ୍କ ବକ୍ତବ୍ୟ, ମୁଁ ତାଙ୍କୁ ତ ମୋର ସ୍ପଷ୍ଟ ଭାବରେ ବକ୍ତବ୍ୟ ଦେଇଛି। କ'ଣ କହୁଛନ୍ତି? ତାଙ୍କର ମୁଁ ତାଙ୍କ ପରେ ଆପଣ ତ ମାନେ ତାକୁ ଦେଖିଛନ୍ତି, ମୁଁ ବକ୍ତବ୍ୟ ଦେଇଛନ୍ତି ମୁଁ ତାଙ୍କ ସମ୍ପର୍କରେ। ଦେଇଥିଲେ ଆପଣ? ମୁଁ ଦେଇଥିଲି, ମୁଁ କହିଲି ଦେବାଶିଷ ବାବୁ ଯେଉଁଭଳି ଭାବରେ ବକ୍ତବ୍ୟ ଦେଉଛନ୍ତି, ବିଜେଡ଼ିର ବିରୋଧିତା ବକ୍ତବ୍ୟ ଦେଉଛନ୍ତି, ନବୀନ ବାବୁଙ୍କ ବିରୋଧିତା ଦେଉଛନ୍ତି, ପାର୍ଟିକୁ ଦୁର୍ବଳ କରିବାକୁ ଦେଉଛନ୍ତି ଏବଂ ସେ ଅନ୍ୟ କେଉଁ ଦଳର ଚାପରେ ଅଲରେଡ଼ି ସେ ସମ୍ପୃକ୍ତ ବର୍ଷ ହେଇସାରିଛନ୍ତି। ହେଲାଣି ତାଙ୍କୁ ଦଳରେ ଯୋଜନାବଦ୍ଧ ଭାବେ କୋଣଠେସା କରାଯାଉଛି। କିଛି ଏତେ ସର୍ବାଧିକ କ୍ଷମତା କ'ଣ? ବର୍ତ୍ତମାନ ସେ ରାଜ୍ୟସଭା ସାଂସଦ, ପାର୍ଟିରେ କୌଣସି ସର୍ବାଧିକ କ୍ଷମତା ଦେଇଛି ବିଜୁ ଜନତା ଦଳ, ନବୀନ ବାବୁ ତାଙ୍କୁ ସର୍ବାଧିକ କ୍ଷମତା। ଏଇ କଣଠେସାର ମୁଖ୍ୟ କାର୍ପେଟଦାର ହଉଛନ୍ତି ସୁଭାଷ ସିଂ ବୋଲି ସେ ସବୁବେଳେ ଏ ଶୁଣନ୍ତୁ, କଣଠେସା ମୁଁ କହିଲି ବା, ତିନିଥର ବିଧାୟକ, ରାଜ୍ୟସଭା ସାଂସଦ, ପାର୍ଟିର ଜିଲ୍ଲା ସଭାପତି, ଅଖଣ୍ଡ କ୍ଷମତା, ପାର୍ଟିର ପର୍ଯ୍ୟବେକ୍ଷକ, ପାର୍ଟିର ଜୀବନ ବିନ୍ଦୁର ହେଡ୍, ରାଜ୍ୟର ଜୀବନ ବିନ୍ଦୁର ହେଡ୍, ଆଇନଜୀବୀ ସଂଘର ହେଡ୍, ଆଉ କ'ଣ ନ ଦେଇଥାନ୍ତେ ପାର୍ଟି? କ'ଣ ତାଙ୍କୁ ନ ପାର୍ଟି ରଖି ପାର୍ଟିରୁ ଏଇ ଚୁପୁଡ଼ି? ଆପଣଙ୍କୁ ଖାଲି ମୁଁ ଏତିକି କଥା କହିବାକୁ ଚାହେଁ, ଦେବାଶିଷ ବାବୁ କିଛି ପାର୍ଟିରେ ରଖିନାହାନ୍ତି, ଯାହା ନେବା କଥା ଚୁପୁଡ଼ି ନେଇଛନ୍ତି। ପାର୍ଟି ବି ତାଙ୍କୁ ସବୁବେଳେ ବିଟ୍ରେ କରିଛି ସେ ଦଳ କହୁଛନ୍ତି। ବିପର୍ଯ୍ୟୟ ହେଇଗଲା ପରେ ଦେବାଶିଷ ବାବୁ ଛତା ଆଉ ଗୋଟେ ପଟ ବୁଲେଇଦେଲେ। ଦେବାଶିଷ ବାବୁ ତାଙ୍କର ଅଧିକା ପରା କହିଲେ, ଆହୁରି ବଡ଼ ବେପାର ଦରକାର, ମାଇନ୍ସ ଦରକାର, ବେପାର ବାଣିଜ୍ୟ ଦରକାର, କ୍ଷମତା ଦରକାର, କାଲି କେନ୍ଦ୍ର ମନ୍ତ୍ରୀ କଥା ଅଛି, ଏ ଅଛି, କ'ଣ ତାକୁ ବିଜେପି ମୋ ଶୁଣାଯାଉଛି ମୋ ଦେଖେଇଛି। ପୁଣି ରାଜ୍ୟସଭା ଯିବେ। ହଁ, ରାଜ୍ୟସଭା ତ ଇଜିଲି ଯେମିତି ବିଜେପି ଆମର ଦୁଇ ଜଣ ପ୍ରାର୍ଥୀଙ୍କୁ ଆଗରୁ କରିଥିଲା, ସେଇ ତା ମେଥଡ଼ରେ ସେଟା ବି ତାଙ୍କ ପାଇଁ, ସେ ବି ସେଇ ଲାଇନରେ ତାଙ୍କର ସମାଧାନ ହେଇଛି। ତା ସହିତ ଅଧିକା ମୋ ମନ୍ତ୍ରୀ ଅଛନ୍ତି, ଅନ୍ୟାନ୍ୟ ବଡ଼ ବଡ଼ ପୋଷ୍ଟ ଅଛି ପାର୍ଟିର, ତାଙ୍କୁ ଦେଇବାର ମୋ ଅଛି। କିନ୍ତୁ ବର୍ତ୍ତମାନ ମେସେଜ କ'ଣ ଗଲା କି ଦଳରେ ସେ ବିରୋଧ କଲେ ଏବଂ ଦଳ ତାଙ୍କୁ ଦଳ ସାଙ୍ଗରେ ଦଳ ଶୁଣିଲାନି, ତେଣୁ ବାଧ୍ୟ ହେଇ ସେ ଶୁଣନ୍ତୁ, ଆପଣମାନେ ତାଙ୍କୁ ଏତେ ହାଇଲାଇଟ୍ ହାଇପ୍ କି ନେଇଥିଲେ, ଯେମିତି ସେ ଦଳ ପରିଚାଳନା କରନ୍ତି। ସେ ପୁରା ନିଜେ ଘୋଷଣା କରିଥିଲେ, ମୁଁ ମୃତ୍ୟୁ ପର୍ଯ୍ୟନ୍ତ ନବୀନ ବାବୁ ସାର୍ ରହିବି। କୁଆଡ଼େ ଗଲା? ନିଜ କଥା ନିଜେ ରକ୍ଷା କର ଏବଂ ପାର୍ଟିରୁ ଯାହା ନେବା କଥା, ମୁଁ କହିଥିଲି, ଏବେ କହୁନି, ମୁଁ 6 ମାସ ବର୍ଷେ ତଳେ ବକ୍ତବ୍ୟ ଦେଉଛି ଯେ ପାର୍ଟିରୁ ଯାହା ନେବା କଥା ସେ ଚୁପୁଡ଼ି ନେଇଯାଇଛନ୍ତି ବିଜେଡ଼ିରୁ। ଆଉ ଆଉ ପାଇବାର କ'ଣ ଅଛି? ସାଙ୍ଗଠନିକ ଦୁର୍ବଳତା ହେଇଯିବ। ଦଳ ଛାଡ଼ିବା ଦଳ ପାଇଁ କେତେ ମହଙ୍ଗା ହେବ? ଶୁଣନ୍ତୁ, ଦଳ ସାଙ୍ଗରୁ ସିଏ ବିଚ୍ଛିନ୍ନ ହେଇଗଲେଣି ବର୍ଷେ ଦେଢ଼ ବର୍ଷ ଧରି। ହଁ, ବାରବାଟ ପୁରା ଦଳ ସାଙ୍ଗରୁ, ରାଜ୍ୟରୁ, ପାର୍ଟିରୁ ବିଚ୍ଛିନ୍ନ ଏବଂ ତାଙ୍କର ବକ୍ତବ୍ୟ ଥିଲା ବିଜେପିର ଡାଇରେକ୍ସନ୍। ଯେମିତି ବକ୍ତବ୍ୟ ଦିଅନ୍ତି, ସେଇଭଳି ବକ୍ତବ୍ୟ ସେ ଦେଉଥିଲେ। ନୂଆପଡ଼ା କ୍ୟାଣ୍ଡିଡେଟ୍ ସମ୍ପର୍କରେ କଥା ଯଦି ଧରିବେ ଆପଣ, ଯଦି ୱାକଫ୍ ବୋର୍ଡ଼ କଥା କହିବେ ସମ୍ପର୍କରେ, ସେ କଥା କହିବେ, ସିଏ ନିଜେ ନିଜେ ତାଙ୍କର ସେ ଜାଲରେ ପଡ଼ିଛନ୍ତି। କି ମୋହ ଦେଖେଇଛି ବିଜେପି, କି ଜାଲ ତାଙ୍କୁ ପକେଇଛି, କି କ୍ଷମତା ତାଙ୍କୁ ଦେବ, ସେ କଥା ସିଏ ହିଁ କହିପାରିବେ।